ଜୁହାର ନୂଆଖାଇ ଏକ୍ସପ୍ରେସ୍ ସାଙ୍ଗେ ମୁଇଁ ଅନୁରାଧା ଖବର ମୂଲକର୍ମା ମୁଖିଆ ଖବର ନୁ କଲାହାଣ୍ଡି ମହାଲିଂ ଗାଁ ସନ୍ସାଇନ୍ ପବ୍ଲିକ୍ ସ୍କୁଲ୍ ଅଧ୍ୟକ୍ଷା ନିଖୋଜ ବଲାଙ୍ଗୀର ସିନ୍ଦେଖେଲା ଥାନାରେ ନିଖୋଜ ଅଭିଯୋଗ ସନ୍ଦେହ ଘେରରେ ସନ୍ସାଇନ୍ ପବ୍ଲିକ୍ ସ୍କୁଲ୍ ମାଲିକ ବଡ଼ବଡ଼ ବିଜେଡି ନେତା ମନ୍ତ୍ରୀଙ୍କ ହାତ ଥିବା ସନ୍ଦେହ ରାଉରକେଲାରେ ଏନକାଉଣ୍ଟର ଦୁଇ ଅପରାଧୀ ଆହତ ଅଭିଯୁକ୍ତ ମୁସ୍ତାକ ଆଲମ ଏମ୍ଡି ଗୁଡ଼ୁକେ ଗୁଡ଼େ ବାଜିଛେ ଗୁଲି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଜାତିଭିତ୍ତିକ ସଂରକ୍ଷଣ ଚିଠା ତାଲିକାକେ ଭକ୍ତଙ୍କ ନା ପସନ୍ଦ ସାମ୍ବାଦିକ ସମ୍ମିଳନୀରେ ବସିଲେ ଭକ୍ତ 30 ତାରିଖ ତକ ଚିଠା ବଦଳାବ କି ଦାବି ସୁନ୍ଦରଗଡ଼ ଦଲିତା ଗାଁ 7 ବେସାରା ଶିଶୁଙ୍କୁ ବଢ଼ିଲା ସାହାଯ୍ୟର ହାତ ଅର୍ଗସ୍ନେ ଖବର ଦେଖାବା ଉତରୁ ପହଞ୍ଚିଲା ପ୍ରଶାସନ ଶିଶୁଙ୍କୁ ଉଦ୍ଧାର କରିକିନା ଦାୟିତ୍ୱ ନେଲା ରାଉରକେଲା ସିଡବ୍ଲ୍ୟୁସି ମାକେ ହତ୍ୟା ପରେ ଜେଲ୍ରେ ଅଛେ ଅଭିଯୁକ୍ତ ବାପା ଆର୍ ଆଇଜ୍ ମଣ୍ଡପନେ ମହାମାୟୀଙ୍କର ମହାନବମୀ ପୂଜା ଶକ୍ତିପୀଠନେ ପାରମ୍ପରିକ ରୀତିନୀତିନେ ଦଶମୀ ପୂଜାର୍ଚ୍ଚନା ବିନା ଭକ୍ତନେ କଟକଣା ଭିତରେ ରୀତିନୀତି ସୋସିଆଲ ମିଡିଆନେ ମାଙ୍କର ପୂଜାର ଲାଇଭ ପ୍ରସାରଣ କଲାହାଣ୍ଡି ଜିଲ୍ଲା କେଙ୍ଗା ଥାନା ମହାଲିଂ ଗାଁ ସନ୍ସାଇନ୍ ପବ୍ଲିକ୍ ସ୍କୁଲ୍ ଅଧ୍ୟକ୍ଷା ନିଖୋଜ ସ୍କୁଲ୍କେ ଆସିଲା ବେଳକେ ବାଟେ ନିଖୋଜ ବାଟନେ ସେ ନିଖୋଜ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ ବଲାଙ୍ଗୀର ପୁଲିସ ସନ୍ସାଇନ୍ ପବ୍ଲିକ୍ ସ୍କୁଲ୍ର ମାଲିକକେ ଡାକିକିନା ପଚରା ଉଚରା କରିଛେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଗାଁ ମମତା ମେହେର କଲାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ୍ର ମହାଲିଂ ଗାଁରେ ଥିବା ସନ୍ସାଇନ୍ ପବ୍ଲିକ୍ ସ୍କୁଲ୍ର ଅଧ୍ୟକ୍ଷା ଗଲା 8 ତାରିଖରେ ସେ ସ୍କୁଲ୍ର ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ ସ୍କୁଲ୍ର କାଗଜପତ୍ର କାମ ଅଛି ବୋଲି ଡକେଇଥିଲେ ଆଇମା ପୁରା ଖବରକେ କଲାହାଣ୍ଡି ଜିଲ୍ଲା କେଙ୍ଗା ଥାନା ମହାଲିଂ ଗାଁ ସନ୍ସାଇନ୍ ପବ୍ଲିକ୍ ସ୍କୁଲ୍ ଅଧ୍ୟକ୍ଷା ନିଖୋଜ ସ୍କୁଲ୍କେ ଆସବାର ବେଲ୍କେ ବାଟେ ସେ ନିଖୋଜ ହୋଇଯାଇଥିବା ପରିବାର ଲୁକ୍ ଅଭିଯୋଗ କରିଛନ୍ ବଲାଙ୍ଗୀର ପୁଲିସ ସନ୍ସାଇନ୍ ପବ୍ଲିକ୍ ସ୍କୁଲ୍ର ମାଲିକକେ ଡାକିକିନା ଅତ୍କା ପଚରା ଉଚରା କରୁଛେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଗାଁର ମମିତା ମେହେର କଲାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ୍ର ମହାଲିଂ ଗାଁରେ ଥିବା ସନ୍ସାଇନ୍ ପବ୍ଲିକ୍ ସ୍କୁଲ୍ରେ ଅଧ୍ୟକ୍ଷା ଥିଲେ ଗଲା 8 ତାରିଖରେ ସେ ସ୍କୁଲ୍ର ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ ସ୍କୁଲ୍ର କାଗଜପତ୍ର କାମ ଅଛେ ବୋଲିକିନା ଡକେଇଥିଲେ ମମିତା ସ୍କୁଲ୍କେ ଆଇବାର ବେଲ୍କେ ବାଟେ ଚାନ୍ତରା ଛକ ପାଖନୁ ନିଖୋଜ ହୋଇଯାଇଛନ୍ ବୋଲିକିନା ଗଲା 12 ତାରିଖରେ ପରିବାର ଲୁକ୍ ଥାନାରେ ଅଭିଯୋଗ କରିଛନ୍ ବୁଧବାର ଦିନ ସବୁ ପୁଲିସ ମହାଲିଂ ସ୍କୁଲ୍କେ ଆସିକିନା ଛାନ୍ବିନ୍ କରିବା ସାଙ୍ଗେ ଗୋବିନ୍ଦକେ ଗାଡ଼ିକେ ବସେଇକିନା ଜବତ କରିଛେ ତେ ସ୍କୁଲ୍ ଅଧ୍ୟକ୍ଷା ନିଖୋଜ ଘଟଣାରେ ବଡ଼ ବଡ଼ ବିଜେଡି ନେତାଙ୍କର ଚର୍ଚ୍ଚା ଥିବାର ଜୋର ଧରିଛେ ଇ ନେଇକି ଗୋଟେ ଫଟୋ ବିଲ୍ ଭାଇରାଲ୍ ହେଉଛେ ଯେଉଁଥିରେ ଗୋବିନ୍ଦ ସାହୁ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆର୍ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ ଅର୍ଗସ୍ ମହାପ୍ରଭାବ ସୁନ୍ଦରଗଡ଼ ଦଲିତା ଗାଁ 7 ବେହେସାରା ଶିଶୁଙ୍କୁ ବଢ଼ିଲା ସହାୟତାର ହାତ ଅର୍ଗସ୍ନେ ଖବର ଦେଖାବା ଉତରୁ ପହଞ୍ଚିଲା ପ୍ରଶାସନ ଶିଶୁକେ ଉଦ୍ଧାର କରିକିନା ଦାୟିତ୍ୱ ନେଲା ରାଉରକେଲା ସିଡବ୍ଲ୍ୟୁସି ମାକେ ହତ୍ୟା ଉତରୁ ଜେଲ୍ରେ ଅଛେ ଅଭିଯୁକ୍ତ ବାପା ହତ୍ୟା ବାବଦନେ ଗାଁବାସୀ ଆର୍ ସରପଞ୍ଚ କୁଇଡ଼ା ପୁଲିସ୍କେ ଘଟଣା ବାବଦନେ ଜଣେଇଥିଲେ ଘଟଣା ଜାଗାରେ ପୁଲିସ୍ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକିନା ଘଟଣାର ଛାନ୍ଭିନ୍ କରିକିନା ମଲା ଦି ଉଦ୍ଧାର କରିଥିଲା ଆର୍ ସ୍ୱାମୀକେ ପୁଲିସ୍ ଗିରଫ କରିକିନା ବଣାଇ କୋର୍ଟକେ ପଠେଇଥିଲା ଇ ଖବରକେ ବାର ବାର ଅର୍ଗସ୍ ଦେଖେଇଥିଲା ଆଜି ଶିଶୁ ସମ୍ମାନିତ ବିଭାଗର ଅଧିକାରୀ ଆର୍ ସିଡବ୍ଲ୍ୟୁସିର ଅଧିକାରୀମାନେ ରାଉରକେଲା ଆସିଛନ୍ ଆର୍ ସେ ଗାଁରେ ପହଞ୍ଚିକିନା ଶିଶୁମାନଙ୍କର ତଦାରଖ କରିକିନା ତାଙ୍କୁ ନେଇଯାଇଛନ୍ ବିଭାଗନେ ଶିଶୁମାନଙ୍କେ ରଖିକିନା ଯତ୍ନ ନେବା ସାଙ୍ଗେ ତାଙ୍କର ପାଠପଢ଼ା ଦେଖିବେ ବୋଲିକିନା ସେମାନେ କହିଛନ୍ ତ ଛୁଆ ଗୁଡ଼ା ତାଙ୍କର ମା ତ ଚାଲିଗଲା ସବୁଦିନ ପାଇଁ ବାପା ବି ସେ ତ ତାର ଜେଲ୍ରେ ରହିଲା ତ ଛୁଆକୁ ଦେଖଭାଲ କରିବା ପାଇଁ କେହି ନାହାନ୍ତି ଯେହେତୁ ଆମେ ଦିଶାକୁ ଆମର ଯେଉଁ ଚାଇଲ୍ଡ ଲାଇନ୍ ଅଛି ତାକୁ ଫୋନ୍ କରିଥିଲୁ ଆଉ ସାଙ୍ଗରେ ମଧ୍ୟ ମୁଁ ନେଇକି ଆସିଛି ଆଉ ତାଙ୍କର ସାଙ୍ଗରେ ଆମେ ଛୁଆ ଗୁଡ଼ାକୁ ନେଇକି ଯାଉଛୁ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ମାରିଦେଇଛନ୍ତି ବୋଲି ଅଭିଯୋଗ ଥିଲା ତାଙ୍କ ଅରେଷ୍ଟ ହେଲା ପରେ ଛୁଆ 7ଟା ଆସିଆ ହୋଇଯାଇଥିଲେ କିଏ ନଥିଲା ତାଙ୍କୁ ଦେଖଭାଲ କରିବାକୁ ସେଥିପାଇଁ ଆମେ ଆସୁଛୁ ପିଲାକୁ ନେଇକି ଯାଉଛୁ ତାଙ୍କୁ ଆମେ ଦିଶାରେ ରଖିବୁ ଓପନ୍ ସେଲ୍ଟରରେ ସିଡବ୍ଲ୍ୟୁସି ପ୍ରଡ୍ୟୁସ୍ କରିବୁ ତାପରେ ତାଙ୍କୁ ଥେଥାନ ବ୍ୟବସ୍ଥା କରାହବ
ଆମର ତ ସେଠି ବହୁତ ଭଲ ଲାଳନ ପାଳନ ସବୁ ହୁଏ, ଖାଇବା ପାଇଁ ବି ଦିଆ ହୁଏ। ଆଉ ଯେଉଁ ଛୁଆମାନେ ଛୋଟ ଛୋଟ ଅଛନ୍ତି ସେମାନେ ସେଠି ଆମର ବହୁତ ଭଲରେ, ଆଉ ଷ୍ଟାଫ୍ ଅଛନ୍ତି ଦେଖିବା ଲାଗି, ଆଉ ବଡ଼ ବଡ଼ ଛୁଆମାନଙ୍କୁ ଆମେ ସ୍କୁଲ ଦେଉଛୁ। ଆଗକେ ବି ଖବର ଦେଖିବା, ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ତରୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନରେ ଜାତିଭିତ୍ତିକ ସଂରକ୍ଷଣର ଚିଠା ତାଲିକା ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଲାଗି ପ୍ରସ୍ତୁତି ଚିଠା ତାଲିକାରେ ଉପଲବ୍ଧି ଥିବା ଦୂର କରିବା ଦାବି ନେଇ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ। ଜିଲ୍ଲାର 13 ବ୍ଲକର 36 ଜିଲ୍ଲା ପରିଷଦ ସଦସ୍ୟ ପଦବୀ ଲାଗି ଜଣେ ବି ପଛୁଆ ବର୍ଗକେ ସାମିଲ ନେଇ କରିବା ଘଟଣାକେ ସେ ନାପସନ୍ଦ କରିଛନ୍। ସେନ୍ତା ଗଲା ଗତ 2011 ଜନଗଣନାର 10 ବର୍ଷ ପରେ ବି 2021 ତକ ଦୁଇ ଜନସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛେ। 30 ତାରିଖ ତକ ସଂଶୋଧନ କରିବା ଲାଗି ଭକ୍ତ ଦାବି କରିଥିବାର ବେଳକେ ଯଦି ଦାବି ପୂରଣ ନାଇଁ ହେଲେ କଂଗ୍ରେସ ଆନ୍ଦୋଳନ କରିବା ବୋଲିକିନା ସେ ଚେତାବନୀ ଦେଇଛନ୍। ଆମେ ଡିମାଣ୍ଡ କରୁଛୁ ଇମିଡ଼ିଏଟଲି ସଂଶୋଧନ କରାଯାଉ। କଳାହାଣ୍ଡି ଜିଲ୍ଲାରେ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ OBC ସଂରକ୍ଷଣ ନିୟମ ହିସାବରେ 27% ରିଜର୍ଭେସନ୍ ଦେବା କଥା ଦେଇନାହାନ୍ତି, ଏବଂ କଳାହାଣ୍ଡିରେ କୌଣସି ବ୍ଲକରେ ଚେୟାରମ୍ୟାନ୍ ମଧ୍ୟ ଘୋଷଣା କରିନାହାନ୍ତି, OBC କରିବାକୁ ଘୋଷଣା କରିନାହାନ୍ତି, କି କୌଣସି ଗୋଟେ ବି ଜିଲ୍ଲା ପରିଷଦ ସଦସ୍ୟ ବି OBC ଘୋଷଣା କରିନାହାନ୍ତି। ତେଣୁ ଏହାଠୁ ବେଶୀ ଦୁର୍ଭାଗ୍ୟ କିଛି ହୋଇନପାରେ, ଏହାଠୁ ବେଶୀ OBC ବର୍ଗ ପ୍ରତି ପ୍ରତାରଣା ବି କିଛି ହୋଇନପାରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅସମ୍ମାନ। OBC ବର୍ଗଙ୍କୁ ଗଣତନ୍ତ୍ରରେ ଭୋଟ ରାଜନୀତିରେ ବହୁତ ବଡ଼ ଅସମ୍ମାନ। ରାଉରକେଲା ନେ ଦୁଇ ହତ୍ୟା ଅଭିଯୁକ୍ତଙ୍କୁ ପୁଲିସର ଏନକାଉଣ୍ଟର। ଦୁଇ ଅଭିଯୁକ୍ତ ହେଲେ ମୁସ୍ତାକ ଆଲମ ଆର୍ MD ଗୁଡ଼ୁ। ଦୁଇ ଜଣଙ୍କର ଗୁଡ଼େ ଗୁଲି ବାଜିଛେ। ଗୁରୁତର ଅବସ୍ଥାରେ ଦୁଇ ଜଣକେ ପହିଲା ରାଉରକେଲା ସରକାରୀ ଡାକ୍ତରଖାନା ଆର୍ ପରେ IGHK ପଠାଯାଇଛେ। ମୁସ୍ତାକରର ଘର ରାଉରକେଲା ନାଲା ରୋଡ଼ର ଭାଟି ରୋଡ଼ ହୋଇଥିବାର ବେଳକେ MD ଗୁଡ଼ୁର ଘର ରାଉରକେଲା ମାଲଗୁଦାମ ଅଞ୍ଚଳର। ଅନ୍ୟ ଅଭିଯୁକ୍ତମାନଙ୍କେ ଖୋଜବାନେ ତନାଘନା କରୁଛେ ପୁଲିସ। ରାଉରକେଲା ପ୍ଲାଣ୍ଟ ସାଇଡ୍ ଥାନା ରେଲବାଇ କଲୋନୀ ରିମଝିମ ବସ୍ତିନେ ଗଲା 11 ତାରିଖନେ ଗୋଟେ ହତ୍ୟାକାଣ୍ଡ ହୋଇଥିଲା। ଇଥିନେ ଜିତେନ୍ଦ୍ର ସାଏ ଉର୍ଫ ଗୋରେକେ ଗୁଲି କରିକିନା ହତ୍ୟା କରିଥିବାର ଅଭିଯୋଗନେ ଆଗନୁ 6 ଜଣକେ ଗିରଫ କରାଯାଇଛେ। ଆଉ ଏବେ ଏହି ହତ୍ୟାକାଣ୍ଡରେ ଆଉ ବି ଅପରାଧୀ ଫେରାର ଅଛନ୍ ବୋଲିକିନା ଜଣାପଡ଼ିଛେ। ଯୋ ଆଜିର ଯୋଉ ଇନ୍ସିଡେଣ୍ଟ ଅଛି ସେ ସକାଳେ 4:15 ସକାଳେ ହେଇଛନ୍ତି। ସେଇଟା ଆପଣ ଜାଣିଥିବେ କି ପ୍ଲାଣ୍ଟ ସାଇଡ୍ ପୁଲିସ ଷ୍ଟେସନରେ 335 ଗୋଟେ କେସ୍ ହୋଇଥିଲା। ସେ କେସ୍ରେ 2 ହାର୍ଡ କୋର୍ କ୍ରିମିନାଲ ଥିଲେ, ସେ ସବୁଥିରେ ଆର୍ମ ସେକ୍ଟରେ ସେମାନେ ତାଙ୍କ ଆଗରୁ ବି କେସ୍ ରୁଜୁ ହୋଇଥିଲା ଓ 335 କେସ୍ରେ ବି ସେମାନେ ସମ୍ପୃକ୍ତ ଥିଲେ। ପୁଲିସ ପାଖରେ ଖବର ଥିଲା କି ସେ ଆମେ ସୋଡ଼ା ଏରିଆରୁ ସେମାନେ ଆସୁଛନ୍ତି। ଯେତେ ପର୍ଯ୍ୟନ୍ତ ପୁଲିସ ତାଙ୍କୁ ଅଟକାଇବାର ଚେଷ୍ଟା କଲେ ସେ ବେଶୀ ସ୍ପିଡ଼ରେ ଆସିଥିଲେ, ବାଇକ୍କୁ ବ୍ରେକ୍ ମାରିଲେ, ତାପରେ ସେ ପୁଲିସ ଉପରେ ଫାୟରିଂ ଷ୍ଟାର୍ଟ କରିଦେଇଛି। କାଉଣ୍ଟରରେ ପୁଲିସ ଫାୟରିଂ କରିଛି, ତାଙ୍କୁ ପାଦରେ ଗୁଳି ବାଜିଛନ୍ତି ଓ ତାଙ୍କ ପାଖରୁ ଆମେ 7mm ପିସ୍ତଲ, 7 ତାଙ୍କୁ ଲାଇଭ୍ ଆମ୍ୟୁନେସନ୍ ଆମେ ତାଙ୍କ ପାଖରୁ ସିଜ୍ କରିଛୁ। ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଦେଇଛି, ସେଠାରୁ ବି କିଛି ତାଙ୍କ ବୁଲେଟ୍ ସମେତ ସ୍ପଟରୁ ବି ତାଙ୍କ ଯେଉଁ MT କେସ୍ ଅଛି ସେଇଟା ଆମେ ସିଜ୍ କରିଛୁ। ଯେ ବାଇକ୍ ସେମାନେ ୟୁଜ୍ କରିଥିଲେ ସେ ବାଇକ୍ ବି ୱିଦାଉଟ୍ ନମ୍ବର ଥିଲେ, ତାକୁ 33 ବି ଟିକେ ଟେମ୍ପର ଅଛି ଆଉ ଏବେ ସେ ଆଉଟ୍ ଅଫ୍ ଡେଞ୍ଜର ଅଛି, ତାକୁ ଇଲାଜ ଚାଲୁଛି, ବାକି ତାକୁ ତଦନ୍ତ ପରେ ଠିକ୍ ହେଲା ପରେ ଜଣାପଡ଼ିବ। ପଦାନେ ପଡ଼ିଲା ସମ୍ବଲପୁର ବିଜେଡ଼ିର ଗୋଷ୍ଠୀ କନ୍ଦଲ। ଜିଲ୍ଲାନେ କାହାର ଲାଗି ବିଜେଡ଼ି 2019 ନିର୍ବାଚନ ହାରିଲା ତାକେ ନେଇକି ସ୍ପଷ୍ଟ କରିଛନ୍ ଜିଲ୍ଲା ବିଜେଡ଼ି ରାଜ ସମ୍ପାଦକ ଶୈଳେଶ ଦାନୀ। ଜିଲ୍ଲା କାର୍ଯ୍ୟକାରିଣୀ ବୈଠକନେ ଜିଲ୍ଲା ପର୍ଯ୍ୟବେକ୍ଷଣ ନଳିନୀକାନ୍ତ ପ୍ରଧାନକେ ସେ ଦାୟୀ କରିଛନ୍। ନଳିନୀଙ୍କର ଭୁଲ ଲାଗି ବହୁତଟେ ପୂର୍ଣ୍ଣାକର୍ମୀ ଏବେ ତ କେନ୍ସି ପଦନେ ନେଇ ରହିପାରିଲେ, ତ ଆଗକେ ଯଦି ଏନ୍ତା ଭୁଲ ହେଲା ତ ନିର୍ବାଚନରେ ସେ ସମାନ ସ୍ଥିତି ରହିବା। ବୈଠକରେ ଉପସ୍ଥିତ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ସିଧାସଳଖ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ନାଁରେ ଅଭିଯୋଗ ଆଣିଥିଲେ ଶୈଳେଶ ଦାନୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରନେ ହୋଇନିପାରବାର ବିଦ୍ୟୁତ ସଂଯୋଗ। ବହୁଟେ ହିତାଧିକାରୀ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ସେବା ପାଇଛନ୍, ହେଲେ ଆର୍ କିଛି ହିତାଧିକାରୀ ନିରାଶ ହୋଇକିନା ଫେରିଛନ୍। ପ୍ରଶାସନିକ ଅଧିକାରୀଙ୍କର କାମଖିଆଲି ନୀତିକେ ବିରୋଧ କରିଛନ୍ ବହୁଜନ।
ରାଜଗାଙ୍ଗପୁର ସହରର ୱାର୍ଡ ନମ୍ବର 18 ଆର୍ ପୁରୁଣା ୱାର୍ଡ ମେମ୍ବର ଏ ଯୋଜନା ଲାଗି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍। ଇଟାର ସାଙ୍ଗେ ବିଦ୍ୟୁତ ବିଭାଗର ଅବହେଳା ଲାଗି ବହୁତ ହିତାଧିକାରୀ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ହେଉଛନ୍ ବୋଲିକିନା ସେ କହିଛନ୍। ମୁଁ ଯାଇଥିଲି ସେ ଇଲେକ୍ଟ୍ରିକ୍ ଡିପାର୍ଟକୁ ମିଳିଲାନି। ଆପଣ କେତେଥର କଲେଣି? ଦୁଇଥର କଲିଣି। କ'ଣ କହୁଛନ୍ତି? ସେମାନେ ଚେଷ୍ଟା କରୁନାହାନ୍ତି। ଆଉ ଆଗେ ତ ମୁଁ ଅନ୍ଧାରରେ ରହୁଥିଲି, ଏବେ ସୌଭାଗ୍ୟ ଯୋଜନାରେ ମିଳିଲା, ମୁଁ ଏବେ ଭଲ ଅଛି। ସରକାରଙ୍କର ଏଇଟା ଭଲ ପଦକ୍ଷେପ। ସୌଭାଗ୍ୟ ଯୋଜନାରେ ଗରିବ ଲୋକମାନଙ୍କୁ ଲାଇନ୍ ଦିଆହେଇଛି, ଯେଉଁମାନେ ଅନ୍ଧାରରେ ଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ବହୁତ ଲୋକଙ୍କୁ ଲାଇନ୍ ମିଳିନି। ମୋ ୱାର୍ଡ଼ରେ ତ ଆହୁରି ବହୁତ ଲୋକ ରହିଯାଇଛନ୍ତି ଯାହାକୁ ଲାଇନ୍ ମିଳିନି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଇଟା ତାଙ୍କର ନଜରରେ ଅଛି କି ନାହିଁ, ଏଇଟା ମୁଁ ସରକାରଙ୍କୁ ଅନୁରୋଧ କରିବି, ଟିକିଏ ସୌଭାଗ୍ୟ ଯୋଜନା ବିଷୟରେ ଟିକିଏ ଆଉଥରେ ସର୍ଭେ କରାଯାଉ। ବହୁତ ଲୋକ ଯେଉଁମାନେ ରହିଯାଇଛନ୍ତି ସେମାନେ ଇଲେକ୍ଟ୍ରିକ୍ ପାଆନ୍ତୁ। ମହୁଲପାଲି ଥାଲା ତାଲଭାଲି ହତ୍ୟା ଘଟଣା ଘଟଣାରେ ଚାର ଅଭିଯୁକ୍ତ ଗିରଫ ହୋଇଛନ୍। ସୋମବାର ସନ୍ଧ୍ୟାରେ ମହୁଲପାଲି ତାଲଭାଲି ଗାଁର ବସନ୍ତ କିଷାନ କେ ସେ ଗାଁର ବିପିନ କିଷାନ ନିଜର ପରିବାର ସାଙ୍ଗେ ମିଶିକିନା ହତ୍ୟା କରିଥିଲେ। ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ବିପିନ କିଷାନ, ତାଙ୍କର ବାପା ଲବ କିଷାନ, ସୁକ୍ମଣି କିଷାନ ଆଉ ସ୍ତ୍ରୀ କମଲି କିଷାନ କେ ମହୁଲପାଲି ଥାନା ପୁଲିସ ଗିରଫ କରିଥିବାର ବେଳକେ କୁଚିଣ୍ଡା ଡାକ୍ତରଖାନାରେ ତାଙ୍କର ଡାକ୍ତରୀ ମାଇନା ପରୀକ୍ଷା କରିବା ଲାଗି ନିଆଯାଇଛେ। ସବକର ଜାମିନ ନାମଞ୍ଜୁର ହେବାନୁ ସବକେ ଜେଲ ହାଜତକେ ପଠାଯାଇଛେ। ଆଇମା ପୂଜା ଖବରକେ ଆଜ ମହାମାଇଙ୍କର ମହାନବମୀ ପୂଜା ମଣ୍ଡପନେ ସୂର୍ଯ୍ୟ ପୂଜା ଗୋପୂଜା ଉତରୁ ଆରତୀ କରାଯିବାର ପରମ୍ପରା ରହିଛେ। ମହାନବମୀ ଲାଗି ମଣ୍ଡପନେ ବି ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛେ। ଆଜ ମାଆଙ୍କର ମହାନବମୀ, ଯେତ୍କି ଖୁସି ଦେଖ୍ବାକେ ମିଲ୍ସି ସେତ୍କି ଖୁସି ଦେଖ୍ବାକେ ନାଇଁ ମିଲ୍ବାର୍। ରାଇଜର ସବୁ ଦୁର୍ଗା ମଣ୍ଡପନେ ପର୍ଦା ଢକା ହେଇଛେ। ସବୁଥର ଯେନ୍ତା ପୂଜା ଆଇଲେ ଭିଡ଼ ଭାଡ଼ ଲାଗିଥିସି, ସେନ୍ତା ଭିଡ଼ ଭାଡ଼ ବି ନାଇଁନ। କିନ୍ତୁ ଗଲା ଦୁଇ ବଛର ହେବା ମଣ୍ଡପ ସବୁ ଖାଁ ଖାଁ ଲାଗୁଛେ। ବିନା ଭକତନେ ପର୍ଦା ଭିତରେ ଜଗତଜନନୀ ମାଆଙ୍କର ପୂଜା କରାଯାଉଛେ। କରୋନା କଟକଣା ଲାଗି ଇଥର ବି ମାଆକେ ଦେଖିନି ପାରିଲେ ଭକତମାନେ। କେବେ ଖାଲି ବିଧି ରଖ୍ବାର୍ ଲାଗି ପୂଜାର୍ଚ୍ଚନା କରାଯାଉଛେ। ମଣ୍ଡପର ତିନ ଆଡ଼େ ପର୍ଦା ପଡ଼ିଥିବା ବେଳକେ ସାମ୍ନା ଆଡ଼ୁ ବି ପର୍ଦା ଢାପି ଦେଇଛନ୍। ମାଆଙ୍କର ପୂଜା ମଣ୍ଡପ ବାବଦରେ ଅଧିକ ସୂଚନା ଲାଗି ଆମର ସମ୍ବଲପୁରରୁ ପ୍ରତିନିଧି ଶୁଭଶ୍ରୀ ବାରିକ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଶୁଭଶ୍ରୀ, ଆପଣଙ୍କୁ ତ ପହିଲା ହେଉଛି ମହାନବମୀର ଗୁଡ଼ୁଟେ ଶୁଭେଚ୍ଛା। ଆପଣ ଏବେ କେନ୍ ମଣ୍ଡପରେ ଅଛନ୍? ଦେଖୁନ୍ ଅନୁରାଧା, ଆପଣଙ୍କୁ ବି ମହାନବମୀର ଗୁଡ଼ୁଟେ ଶୁଭେଚ୍ଛା। ଆମେ ଏଛନ୍ ଅଛୁଁ, ଆମେ ଏବେ ଅଛୁଁ ସମ୍ବଲପୁରର ଯେନ୍ ଆମର ଅଛେ ଜିଲ୍ଲା ସ୍କୁଲ ଛକ୍ ନେ ଥିବାର ଦୁର୍ଗା ମଣ୍ଡପନେ। ତ ଏହାର ମାହୋଲ କେନ୍ତା ଅଛେ? ଆଜି ମହାନବମୀର କାଣା କାଣା ପୂଜାବିଧି ରହିଛେ, କାଣା ରୀତିନୀତି ଅଛେ, ସେ ବାବଦରେ ଟିକେ କହୁନ୍। ଦେଖୁନ୍, ଆଜି ହେଉଛେ ମାଆଙ୍କର ମହାନବମୀ। ମହାନବମୀ ଲାଗି ସକାଳେ ଆପଣ ଜାଣିଥିବେ ଯେ ମହାନବମୀ ଦିନେ ଯେନ୍ କନ୍ୟା ଯେନ୍ ସାତଟା ଟୁକେଲମାନଙ୍କୁ ଯେନ୍ ନଅଟା ଟୁକେଲମାନଙ୍କୁ ପୂଜା କରାଯାଇଥିସି, ତାଙ୍କୁ ଭୋଜନ ଦିଆଯାଇଥିସି, ଶିଙ୍ଗାର ବି କରାଯାଇଥିସି, ସେ ସବୁ ହେଇଥିଲା। ଏଛେନ୍ ଦେଖ୍ମା ବେଲେ ମଣ୍ଡପନେ ଯଦି ଆମେ କହେମା, ଆମେ ଏବେ ଜିଲ୍ଲା ସ୍କୁଲ ଛକ୍ ନେଇଥିବାର ଦୁର୍ଗା ମଣ୍ଡପନେ ଅଛୁଁ। କୋଭିଡ଼ କଟକଣା ଭିତରେ ସବୁକିଛି ପୂଜାପାଠ ରୀତିନୀତି ଚାଲିଛେ। ଆଉ ଯଦି ଦେଖ୍ମା ବେଲେ କାଲ୍କେ ଆଇବାର କାଲ୍କେ ହେଉଛେ ମାଆଙ୍କର ବିଜୟା ଦଶମୀ। ହେଲେ ସମସ୍ତେ ଯୁଗି କରିଥିସନ୍ ଯେ ବିଜୟା ଦଶମୀ ଦିନେ ମାଆଙ୍କର ଦର୍ଶନ କରିବା ଲାଗି, ହେଥିଲାଗି କାଲ୍କେ ପୂଜା ମଣ୍ଡପ ମାନକେ ଟିକେ ଗହଲ ଚହଲ ହେବା ବୋଲିକରି ଯେନ୍ଟା ସୂଚନା ମିଳିପାରୁଛେ। ତ ଆମର ସାଙ୍ଗେ ପୂଜା କମିଟିର ମେମ୍ବର ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା ଆଉ ଏ ବାବଦେ ପଚାମା। ଆଜ୍ଞା, କାଲ୍କେ ବିଜୟା ଦଶମୀ, କାଲ୍କେ କାଣା କାଣା ମାନେ ଆପଣ ବ୍ୟବସ୍ଥା କରିଛନ୍? ସବକୁ ପହିଲା ମହାନବମୀର ଶୁଭେଚ୍ଛା, ଜୁହାର, ଜୟ ମା ସମଲେଇ, ଜୟ ମା ଦୁର୍ଗା। କାଲି ବିଜୟା ଦଶମୀ, ଆମର ଦେଖୁନ୍ ପ୍ରଶାସନର କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମର ପୂଜା ପାର୍ବଣ ପୁରା ଚାଲିକରି ଆସୁଛି ରୀତିନୀତି। ଆଜି ମହାନବମୀ ଥିଲା, ଚଣ୍ଡୀ ହୋମ ହେଲା, ଚଣ୍ଡୀପାଠ ହେଲା, କାଲି ବିଜୟା ଦଶମୀ, ଆଜି ପୂର୍ଣ୍ଣାହୁତି ହେବ, ମାଆଙ୍କର ବିସର୍ଜନ କାଲି ହେବା। କାଲି ଭକ୍ତ ଗହଲି ହୋଇପାରନ୍ ବୋଲି ଆମେ ବି ଆଶା କରୁଛୁଁ। ପୁଲିସ ପ୍ରଶାସନର ଯେନ୍ଟା ଗାଇଡ଼ଲାଇନ୍ ଅଛି ସେ ହିସାବରେ ହେବା।
ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକରି ଭକ୍ତମାନେ ଯେନ୍ତା ମାଆଙ୍କୁ ଦର୍ଶନ କରିପାରିବେ ଆମେ ସେ ବ୍ୟବସ୍ଥା କରିଛୁ। ନିହାତି ଭାବେ ଅନୁରାଧା, ଆପଣ ଯେନ୍ତା ଶୁଣୁଥିଲେ ଯେ କମିଟି ମେମ୍ବର ମାନେ ବି ଏଇଟା ଆଶା କରୁଛନ୍ ଯେହେତୁ କାଲିକା ବିଜୟା ଦଶମୀ, ଏ ଦଶମୀ ଦିନକେ ବର୍ଷଟା ଯାକର ଲୁକେ ଟାକି କରିଥିସନ୍ ଯେ ଦଶମୀ ଦିନେ ମଣ୍ଡପନେ ମାଆଙ୍କର ଦର୍ଶନ କରିବେ, ସେଥିର୍ଲାଗି ସମସ୍ତେ ଆଶା ରଖିଛନ୍ ଯେ କାଲିକେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଇପାରେ। ସେଥିର୍ଲାଗି ଯେନ୍ ଆମର ସମ୍ବଲପୁର ପ୍ରଶାସନ ତରଫନୁ ଯେନ୍ ଗାଇଡ଼ଲାଇନ୍ ହେଇଛେ ସେତାର ହିସାବେ ସବୁକିଛି ନୀତି ନିୟମ ଯେନ୍ତା ଆମେ ଦେଖୁ ଶୁଭଶ୍ରୀ, ଯେନ୍ତା ଆମେ ଦେଖୁଛୁ କି ନବମୀ ଦିନ ଆସିଲେ ହେଉଛି ସକାଳେ ଯେମିତି ଛୁଆମାନଙ୍କେ ଖୁଆଇକିନା, ନଅଟା ଛୁଆକେ ଖୁଆଇକିନା ସାମାନ ପତ୍ର ଦେଇକିନା ଲୋକମାନେ ମନ୍ଦିର ଯାଏସନ୍, ଭିଡ଼ ଭାଡ଼ ଦେଖ୍ବାକେ ମିଲ୍ସି। ଆପଣଙ୍କର ଯେନ୍ ଜିଲ୍ଲା ସ୍କୁଲ ମଣ୍ଡପ ପାଖେ ହେନ୍ତା ଭିଡ଼ ଭାଡ଼ ଦେଖ୍ବାକେ ମିଳିଥିଲା କି ଆଜିକା? ଦେଖୁନ୍, ଯଦି ଦେଖ୍ମା ବେଲେ ସବୁ କିଛି ତ କୋଭିଡ୍ କଟକଣା ଭିତରେ ଅଛେ। ସମ୍ବଲପୁରର କଥା ଯଦି କହେମା, ସମ୍ବଲପୁରର ଏସ୍ପି ଖୋଦ୍ ଆସିକରି ସବୁ ମଣ୍ଡପମାନ୍କେ ବୁଲି ବୁଲି ଚେକିଂ କରିକରି ଯାଉଛନ୍, ଯେନ୍ତା ଭିଡ଼କେ ନିୟନ୍ତ୍ରଣ କରାଯାଇପାର୍ବା, ଯେନ୍ତା ସବୁ ଜିନିଷ୍ ନୀତି ନିୟମ ଭିତରେ ହେଇପାର୍ବା। ଇନେ ବି ସେନ୍ତା କନ୍ୟା ପୂଜନ ହେଇଥିଲା, ହେଲେ ସବୁ କିଛି ଗାଇଡ଼ଲାଇନ୍ ଭିତରେ ହେଇଥିଲା। କନ୍ୟା ଯେନ୍ ନଅଟା କନ୍ୟାଙ୍କୁ ଆଣିକରି ଯେନ୍ତା ହିସାବେ ପୂଜା କରାଯାଇସି, ପୂଜା କରାଯାଇଥିଲା, ତାଙ୍କର ଯାହା ବି ନୀତି ନିୟମ ରହିଥିଲା ସବୁ ଗାଇଡ଼ଲାଇନ୍କେ ମାନିକରି କରାଯାଇଥିଲା। ଆଉ ଶୁଭଶ୍ରୀ, ଆଉ ଆଉ କିଏ ଅଛନ୍ ସେ ପାଖେ ଭକ୍ତ କିଏ ଅଛନ୍ ଯେନ୍ମାନେ କହିପାରିବେ କି ତାଙ୍କୁ କେନ୍ତା ଲାଗୁଛେ ନବମୀ ଦିନ ଭିଡ଼ ଭାଡ଼ ନାଇଁନ, ଏଥର ତାଙ୍କୁ କାଁ କାଁ ଲାଗୁଛେ? ଗଲା 2 ବର୍ଷ ହେଲା କରୋନା ମହାମାରୀ ଲାଗି ସେମାନେ ମନ୍ଦିର ଯାଇନି ପାର୍ବାର, ଦୂରୁ ମାଆକେ ଦେଖୁଛନ୍, କିଛି ଭକ୍ତ ଅଛନ୍ ତାଙ୍କ ପ୍ରତିକ୍ରିୟା ନିଅନ୍ତୁ। ନିହାତି ଭାବେ ଆମେ ପ୍ରତିକ୍ରିୟା ନେବାର୍ ଲାଗି ଚେଷ୍ଟା କର୍ମୁ, ଭକ୍ତମାନେ ବି ନାଇଁ ଅଛନ୍। ଆଜ୍ଞା, ଆପଣ କେନୁ ଆସିଥିଲେ? ମୁଇଁ ପୂଜା କମିଟିର, ଆମର ଜିଲ୍ଲା ସ୍କୁଲ ପୂଜା କମିଟିର ମେମ୍ବର ହେଁ। ଯଦି ଦେଖ୍ମା ବେଲେ 2 ବର୍ଷ ହେଲା କୋଭିଡ଼ ଲାଗି କେହି ପ୍ରତ୍ୟକ୍ଷ ଭାବେ ମାଆଙ୍କର ଦର୍ଶନ କରି ନାଇଁ ପାରୁଥାଇ, ଇ ବର୍ଷର ମାଆଙ୍କର ଯେନ୍ ଗାଇଡ଼ଲାଇନ୍ ଆସିଛେ ମଣ୍ଡପନେ ଆସିକରି ଦର୍ଶନ କରିପାରୁଛୁ, କେନ୍ତା ଲାଗୁଛେ ଆପଣ? ନାଇଁ, ଆଗ ବର୍ଷର ମାନକେ ଯେନ୍ତା ହିସାବରେ ଭକ୍ତମାନେ ଆସିକି ଦର୍ଶନ କରସନ୍, ମା ଦୁର୍ଗାଙ୍କୁ ଦର୍ଶନ କରସନ୍, ତାଙ୍କର ଆଶୀର୍ବାଦ ନେସନ୍, ଆଉ ପର୍ଟିକୁଲାର୍ଲି ଦଶମୀ ତିଥି ତ ସେଇଟା ଗଲା ବଛର ତ ଆପଣମାନେ ସବୁ ଜାଣିଛନ୍ କୋଭିଡ ବହୁତ ଜୋରରେ ଥିଲା, ସେଥିଲାଗି ପୂଜା ଏହି ହିସାବରେ ନାଇଁ ହେଇପାରେ। ଆଉ ଇ ବଛର ବି ମାନେ ଆମର ପ୍ରଶାସନ ହେଲା, ଆମର ରାଜ୍ୟ ସରକାରଙ୍କର ଯେନ୍ କୋଭିଡ଼ ନିୟମ ରହିଛି, ଆଉ ସେଥିର୍ଲାଗି ବୋଲି ସେଟାକେ ଆମେ ସଭେ ଆଖି ଆଗରେ ରଖିକିରି ପାଳନ କରିକିରି ସଭେ ପୂଜା କରୁଛୁଁ। ଆଉ ଭକ୍ତମାନେ ଯେନ୍ମାନେ ବି ଆସୁଛନ୍ ସେମାନଙ୍କୁ କୋଭିଡ଼ କଟକଣା ମାନିକିରି ଯେନ୍ଟା ରହୁଛି ଆମର ପର୍ଟିକୁଲାର୍ଲି ମାନେ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ମାସ୍କ ପିନ୍ଧିକି ଯେନ୍ଟା ଆସିକି ଦର୍ଶନ କରୁଛନ୍। ଆଉ ଟିକେ ଖରାପ ଲାଗୁଛେ, କାହିଁକି ଲାଗି ଆମର ଦଶହରାଟେ ସଭେ ଯୋଗେଇ ଦେଇଛନ୍, ବଡ଼ ଛୁଟି ଏ ଜନସାଧାରଣଙ୍କର। ଆଉ ଯେ ଯାହା ବି ହଉ, ଆମେ ପହିଲା ଆମେ ନିଜର ସ୍ୱାସ୍ଥ୍ୟକେ ଦେଖ୍ମା, ସମାଜକେ ଦେଖ୍ମା, ଆଉ ଏନ୍ତା ଯଦି ଆମେ ଆମର ଜୀବନ ରହିଲା ଆମେ ଯଦି ସଭେ ମାନିକି ରହିଲା ବୋଲେ ମାନେ ଆଇଲା ବଛର ମାନଙ୍କରେ ଭଲ ହିସାବରେ ଆମେ ଦଶହରାଟା ପାଳନ କର୍ମୁ। ନିହାତି ଭାବେ ଆଜ୍ଞା, ଆପଣ ଯେନ୍ତା କହୁଥିଲେ ଯେ କଟକଣା ରହିଛେ, ହେଲେ ଭକ୍ତର ଆବେଗ ଆଗାଡ଼େ ସେଟା କିଛି ବି ନାହିଁ, ସେ ଯାହା ହେଲେ ବି ଭକ୍ତମାନେ ଆସୁଛନ୍, ମାଆଙ୍କୁ ଦର୍ଶନ କରୁଛନ୍, ଜଣେ ଭକ୍ତ ହିସାବରେ ଆପଣଙ୍କର ମାନେ ମନର ଇଚ୍ଛା? ମୁଇଁ ଭକ୍ତ ହିସାବରେ ଖାଲି ଗୁଟେ ମାଆଙ୍କ ନେ ଗୁହାରି କରୁଛେ କି ଆମର ଇ ଆମର ଯେନ୍ ଏତେ ବଡ଼ ବିପଦ କରୋନା ଯେନ୍ଟା, ହେଟା ଜଲ୍ଦି ଟଲି ଯାଉ, ଟିକେ ଟିକେ ଲାଗିକି ରହିଯାଇଛନ୍। ଆଉ 2 ନମ୍ବର ଜିନିଷ ହେଲା, ମାଆଙ୍କ ନେ ଏଇଟା ପ୍ରାର୍ଥନା କର୍ମି କି ଆମର ପୁରା ଆମର ଓଡ଼ିଶାରେ ନାଇଁ, ସମ୍ବଲପୁରରେ ନାଇଁ, ପୁରା ଜଗତରେ ସାରା ପୃଥିବୀରେ ଶାନ୍ତି ବଜାୟ ରହୁ। ଅନୁରାଧା, ଆପଣ ଯେନ୍ତା ହିସାବରେ ଶୁଣୁଥିଲେ ଯେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମନ ଭିତରେ ବି ଗୋଟେ ଉତ୍ସାହ ଦେଖ୍ବାର୍ ଲାଗି ମିଳୁଛେ, ସମସ୍ତେ ମାଆଙ୍କର ଆଗମନକେ ନେଇକରି ବହୁତ ଖୁସ୍ ଅଛନ୍, ଯେହେତୁ 2 ବର୍ଷ ହେଲା କୋଭିଡ଼ ଲାଗି କେହି ବି ମାଆଙ୍କର ଦର୍ଶନ କରି ନାଇଁ ପାରୁଥାଏ ପ୍ରତ୍ୟକ୍ଷ ଭାବେ, ହେଲେ ଏଇ ବର୍ଷର ମାଆଙ୍କର ଯାହା ବି ଗାଇଡ଼ଲାଇନ୍ ଆସିଛେ ମଣ୍ଡପ ଅଛେ, ହେଲେ ହେତ୍କି ସାଜସଜ୍ଜା ନାଇଁ, ସେତେ ସାଜସଜ୍ଜା ନାଇଁ, ଭକତ ମନେ ହେତ୍କି ବି ଖୁସି ନାଇଁନ ଯାହା ମାଆଙ୍କୁ ବାହାରୁ ରହିକିନା ଦେଖିପାରୁଛନ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଲାଗି। ପିଜି ଏକକ ପରୀକ୍ଷାକେ ନେଇକିନା ତ୍ରୁଟିପୂର୍ଣ୍ଣ ରିଜଲ୍ଟକେ ନେଇକିନା ଏବିଭିପିର ସଦସ୍ୟମାନେ ପ୍ରତିବାଦ କରୁଛନ୍। ଏ ବାବଦରେ ଏତକ ସୂଚନା ଲାଗି ଆମର ଭୁବନେଶ୍ୱର ପ୍ରତିନିଧି ଅଭିନବ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଅଭିନବ, ଏବିଭିପିର ସଦସ୍ୟମାନେ ଆଜି ହେଉଛି ପ୍ରତିବାଦ କରୁଛନ୍, ତାଙ୍କର କ'ଣ ଦାବି ରହିଛି? ଅଛନ୍ତି ତାଙ୍କର
ଦେଖନ୍ତୁ ଏଥର ଏଥର ଆମର ପରୀକ୍ଷା ପରୀକ୍ଷା ଅଭିନବ ଆପଣଙ୍କ ପାଖେ ଫେର ଫେରମା, କିନ୍ତୁ ଏବେ ସମୟ ଗୋଟେ ବ୍ରେକ୍ ର। ବ୍ରେକ୍ ଉତ୍ତରୁ ସ୍ୱାଗତ। ପୂଜାର ଖବରକେ ଫିର୍ମା। ଆଜି ମାଆଙ୍କର ହେଉଛି ମହାନବମୀ ପୂଜା, ସେଥିଲାଗି କୁଚିଣ୍ଡାନେ କାଣା ମାହୋଲ ଅଛି। ଆମର କୁଚିଣ୍ଡା ପ୍ରତିନିଧି ସୌମ୍ୟ ରଞ୍ଜନ ଧଳ କୁଚିଣ୍ଡାନେ ଅଛନ୍ତି, ସେ ବାବଦ ଏତକା ସୂଚନା ଲାଗି ଆମେ କୁଚିଣ୍ଡାକେ ଯିମା। ସୌମ୍ୟ, ଆଜି ହେଉଛି ନବମୀ, ଆପଣ କେନ୍ତା ମାହୋଲ ଦେଖୁଛନ୍ତି ସେ ପାଖେ? ମାଆଙ୍କର କେନ୍ତା ପୂଜାବିଧି ରହିଛେ, କେତେ ଭିଡ଼ଭାଡ଼ ରହିଛେ, ପ୍ରଶାସନ ଆଡ଼ୁ କାଣା ସବୁ ଉନ୍ନତି କରାଯାଇଛି ସେ ପାଖେ? ନିହାତି ଭାବେ ଅନୁରୋଧ, ଦେଖୁନ୍ ପହଲା ତ ଆପଣଙ୍କ ଆର୍ ଆମର ଅର୍ଗସ୍ର ଅଗଣିକ ଦର୍ଶକ କେ ପହଲା ନବମୀର ସ୍ୱାଗତ ଜନାବି। ଆର୍ ଇଆଚିନି ଆମେ ଅଛୁ କୁଚିଣ୍ଡାର ଦଶହରା କେନ୍ତା ଚାଲିଛେ ତାର ବାବଦ ଅପଡେଟ ଦବା ଲାଗି ପଞ୍ଚମୁଖୀ ଛକ ଦୁର୍ଗା ପୂଜା ମଣ୍ଡପ ନେ ଅଛୁ। ସିଧା ସଳଖ ଚିତ୍ର ଦେଖାବି ଯେ କେନ୍ତା ହିସାବ ତେ ଇନେ ପୂଜା ପାଉଛନ୍। ମା ଦେଖୁଛନ୍ ପୁରା କୋଭିଡ ଗାଇଡଲାଇନ କେ ଦୃଷ୍ଟିକେ ରଖିକି ପାଳନ କରାଯାଉଛି। ପର୍ଦା ଟାନା ହେଇଛେ, କେନ୍ତା କି ଭକତ ମାନେ ଇନେ ମାଙ୍କର ଦର୍ଶନ ରୁ ବଞ୍ଚିତ ହଉଛନ୍। ଆଉ ଇ ଭକତ ମାନେ ଅପେକ୍ଷା କରିଥିସନ୍ ଯେ ଦଶହରା ଆଇଲେ ମାଙ୍କେ ଦର୍ଶନ କରିବେ, କିନ୍ତୁ ଏଇ କୋଭିଡ କଟକଣା ଲାଗି ବିଭିନ୍ନ ପ୍ରକାର ଗାଇଡଲାଇନ ଜାରି କରାହେଇଛି। ପାଖାପାଖି 9ଟା ଗାଇଡଲାଇନ ଜାରି କରାହେଇଛି ପ୍ରଶାସନ ଆଡୁ। ଆଉ ଏଇ ଗାଇଡଲାଇନ କେ ଯଦି ପାଳନ ନେଇ କରିବେ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ସୂଚନା ମିଳିଛେ। ଆର୍ ଆମର ସାଙ୍ଗେ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି ମୁଖିଆ ପୂଜକ, ତାଙ୍କର ଯିବା ଆଲୋଚନା କରମା। ଆଜ୍ଞା, ପହିଲେ ଆପଣଙ୍କୁ ସ୍ୱାଗତ ଜଣା ବୋଲି ଚାହିଁ। ଏଇ ବର୍ଷର କୋଭିଡ କଟକଣା ହିସାବରେ ପୂଜା ହଉଛେ, ଓ ଆଜ କାଣା ରୀତିନୀତି ହିସାବରେ ମା ପୂଜା ପାଇଛନ୍, କାଣା କାଣା ଥିଲା ଆଜକା? ନମଶ୍ଚଣ୍ଡିକା ସିଂହସ୍ଥା ଶଶି ଶେଖର ମକରତ ପ୍ରକ୍ଷତେ ଭୁଜେ ଶଙ୍ଖମ ଚକ୍ରଧମ ସରାଂସଦତେ ନେତ୍ରେ ସୋବିତା ଦୁର୍ଗା ଦୁର୍ଗତିହାରିଣୀ ଭବତୁ ନୋ ରତ୍ନୋଲ ସତ୍କୁଣ୍ଡଳା ମା ଜଗଦମ୍ବେ ଜୟ ଦୁର୍ଗୀ। ଶାରଦୀୟ ଦୁର୍ଗା ଉତ୍ସବରେ ଆମର କୁଚିଣ୍ଡା ପଞ୍ଚମୁଖୀ ଛକରେ ଦୁର୍ଗା ପୂଜା ପ୍ରତିବର୍ଷର ଭଳି ଏ ବର୍ଷର ମଧ୍ୟ ପାଳନ କରାଯାଉଛେ। ମୁଇଁ ମୁଖ୍ୟ ପୂଜକ ଭାବେ କାମ କରୁଛେ। ସବୁ ବର୍ଷ ନୁ ଦେଖିଲେ ଏ ବର୍ଷ ଏନ୍ତା ଲାଗୁଛି, ଆଖିରୁ ଲୁହ ଆସୁଛି, ଭାବର ଭାବର ଭକ୍ତ ଆଉ ସେଇ ଅଭାବଟା ସବୁଦିନ ପାଇଁ ରହିଗଲା। ଆଜିର ଆଜିର ପୂଜା ନବମୀ ପୂଜା ଥିଲା, ପ୍ରଥମ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ଉତାରୁ ଆମର ମହାସ୍ନାନ ମାଆଙ୍କର କରାଗଲା। ମାଆଙ୍କର ସ୍ନାନ ପରେ ତାଙ୍କର ଉପଚାର ପୂଜା କରିବା ପରେ ସେନୁ ଆମର ଚଣ୍ଡୀପାଠ ଏବଂ ଚଣ୍ଡୀପାଠ ନେ ଯଜ୍ଞ କରାଗଲା, ଯଜ୍ଞ ବି କରାଯାଉଛେ। ଆମର ସାଙ୍ଗେ ଅଛନ୍ ମନ୍ଦିର କମିଟିର ଜଣେ କର୍ମକର୍ତ୍ତା ଅଛନ୍, ତାଙ୍କ ନେ ଯିବା ଆଲୋଚନା କରମା। ପହିଲା ତ ଆପଣଙ୍କୁ ଗୋଟେ ସୂଚନା ଦେବା ଲାଗି ଚାହିଁବି ଯେ କୁଚିଣ୍ଡାରେ ଗୋଟେ ଦଶହରା ଗୋଟେ ବର୍ଷା ତିହାରେ ଲୋକେ ଟାକି ଦିଶନ୍, ବର୍ଷ ବର୍ଷ ନୁ ଦଶହରା ଆଇଲେ ମାଙ୍କ ଦର୍ଶନ କରିବେ, ସେ ଦର୍ଶନ ନୁ ଆଜି ବଞ୍ଚିତ ହେଇଛନ୍। ଆମ ସାଙ୍ଗେ କମିଟି କର୍ମକର୍ତ୍ତା ଆଜ୍ଞା କାଣା କହିବେ, ଯେହେତୁ କୁଚିଣ୍ଡାରେ ଗୋଟେ ଦଶହରା ଗୋଟେ ବର୍ଷା ତିହାରେ ଆଉ ବର୍ଷ କୋଭିଡ କଟକଣା ଲାଗି ସରକାରଙ୍କ ଗାଇଡଲାଇନ ଅଛେ, ପ୍ରଶାସନ ବି ଗାଇଡଲାଇନ ଅଛେ, ଗାଇଡଲାଇନ ହିସାବରେ ପୂଜା ପାଉଛନ୍, ମା କାଣା କହିବି ତାକେ ନେଇକିରି? ମୁଇଁ ଶିବନାରାୟଣ ସାହୁ, କୁଚିଣ୍ଡା ପଞ୍ଚମୁଖୀ ଦୁର୍ଗା ପୂଜାର ଭାଇସ୍ ପ୍ରେସିଡେଣ୍ଟ ଅଛେ। ଆମର ସବୁ ବର୍ଷ ଦୁର୍ଗା ପୂଜା ବହୁତ ଆଡମ୍ବର ସହିତ ହେସି, ଏ ବର୍ଷ ମଧ୍ୟ ହେବାର ହିସାବ ଥିଲା, କିନ୍ତୁ ସରକାରର କୋଭିଡ ନିୟମ ମାନିକିରି ପୂଜା କରାହଉଛେ, ଯେହେତୁ ମାଆଙ୍କୁ ପର୍ଦା ଢାପିକରି ପୂଜା ହଉଛେ। ଏଥିଲାଗି ଆମର ଆମର ଭକ୍ତମାନେ ବହୁତ ମନ ଦୁଃଖ କରୁଛନ୍, ଯେହେତୁ ମାଆଙ୍କର ଦର୍ଶନ ଟିକେ ବି କରିନି ପାରିଲେ, ଆଉ ଯାତ୍ରାଟା ବି ଭଲ ଭାବେ ନେଇ ହେଇପାରୁଛେ। ଭଲ ବି ହେଇନି ପାରୁଛେ। ଆବାର କାଲ ହଉଛେ ଦଶହରା ତିହାର,
ଆଉ ଦଶହରା ଲାଗି କୁଚିଣ୍ଡା ଗୋଟେ ଉପକାର ଉଷ୍ଣାକିର ମାହୋଲ ଥିସି, ଆଉ ଯିଏ ଯେନ ବି ଥିସି କୁଚିଣ୍ଡା କେ ଆଇଥିସନ୍, ଗାଁ ଗହଲି ଲୋକ ମାନେ ବି ଆସନ୍, ଆଉ ଦଶହରା ଥି ଲାଖ ଲାଖ ଲୋକଙ୍କ ସମାଗମ ହେସି କୁଚିଣ୍ଡା ନେ, କୁଚିଣ୍ଡା ର ତିନଠାନେ ମା ପୂଜା ପାଇସନ୍, ଆର୍ ଗୋଟେ ଯେନ୍ ଚାଷ ଭିଡ଼ ହେସି ଇ ବର୍ଷ ଭିଡ଼ କେ ନାଇ ହେବାର, ଆଉ ଯେନ୍ ଗାଇଡଲାଇନ୍ ରହିଛେ ଗାଇଡଲାଇନ୍ ଆଉ ଭକତ ଆଉ ମାଙ୍କର ଭିତରେ ଯେନ୍ ଇ ବର୍ଷ କୋଭିଡ ବାଧା ବିଘ୍ନ ସାରିଛେ, ଆଉ ନିହାତି ଭାବରେ ଭକତ ଗୋଟେ ଆଶା ରଖିଛେ ଯେ ଆସୁଛେ ବର୍ଷର ଇ କରୋନା ମହାମାରୀ ପଳୁ ଆଉ ମାଙ୍କର ସେ କେନ୍ତା ହିସାବରେ ଦର୍ଶନ କରିବେ, ଠିକ କହିଲେ ଶର୍ମା। ଆବା କାଲି ଦଶମୀ ଇ ସମୟରେ ଭକ୍ତ ମାନଙ୍କର ଭିଡ଼ ଲାଗି ରହିଥିସି ସବୁ ମଣ୍ଡପନେ, କିନ୍ତୁ ଏଥର କିଛି ଭିଡ଼ ଦେଖବାକେ ନାଇଁ ମିଲି। କରୋନା କଟକଣା ଭିତରେ ମନ୍ଦିର ପୂଜା ପାଉଛନ୍ ମା, ଆଉ ସମସ୍ତେ ଆଶା ରଖିଛନ୍ ଆଇବା ବଛର ଯେନ୍ତା ସବୁ ଠିକ ହେଇଯିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଲାଗି, ଖବରକେ ଇନେ ରଖମା, ରହୁଛେ ଜୁହାର।